ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମନୀଷା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ଇ କ୍ଲାସରୁମ୍କୁ। ତ ପୂର୍ବ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଗଦ୍ୟ ଭାଗର ପ୍ରଥମ ବିଷୟଟି ଉପଦେଶ ଅମୃତମ୍, ତାର ଗୋଟିଏ ଅନୁଚ୍ଛେଦ ଦେଖିଥିଲେ। ତ ଆମେ ଆଜି ତାର ଦ୍ୱିତୀୟ ଅନୁଚ୍ଛେଦଟି ଦେଖିବା। ତ ଆମେ ପୂର୍ବ ଭିଡ଼ିଓରେ କେଉଁ ଯାକେ ଦେଖିଥିଲେ ନା କୁଶଳାତ୍ ନ ପ୍ରମୋଦିତବ୍ୟମ୍। କୁଶଳାତ୍ ନ ପ୍ରମୋଦିତବ୍ୟମ୍ ମାନେ ନିଜର କୁଶଳ ବା ନିଜର ସ୍ୱାସ୍ଥ୍ୟରୁ କେବେ ବି ବିରତ ହୁଅ ନାହିଁ, ନିଜର ଭଲ ବା ନିଜର ମଙ୍ଗଳ କାମନା କରିବାରୁ କେବେ ବି ବିରତ ହୁଅ ନାହିଁ। ତାପରେ କ'ଣ ଦେଲା? ଭୃତ୍ୟୈ ନ ପ୍ରମୋଦିତବ୍ୟମ୍। ଭୃତ୍ୟ ଶବ୍ଦର ଅର୍ଥ କ'ଣ? ଦାନ ଧର୍ମ ହେଲା। ଦାନ ଧର୍ମରୁ ନିଜକୁ ବିରତ କର ନାହିଁ, ମାନେ ସର୍ବଦା ଯଦି କୌଣସି ଦୁଃଖୀ ବା ଦରିଦ୍ର ବ୍ୟକ୍ତି ଦେଖୁଛ, ତାକୁ ସର୍ବଦା ଦାନ କର, ହେଲା। ସେଥିରୁ କେବେ ବି ବିରତ ହୁଅ ନାହିଁ ବା ପଛଘୁଞ୍ଚା ଦିଅ ନାହିଁ। ବିରତ, ବିରତ ଶବ୍ଦର ଅର୍ଥ କ'ଣ? ରହିଯିବା ବା ପଛଘୁଞ୍ଚା ଦେବା, ହେଲା। ପ୍ରମୋଦିତବ୍ୟ ଶବ୍ଦର ଅର୍ଥ ହେଲା ବିରତ ହୁଅ ନାହିଁ। ବିରତ ଶବ୍ଦର ଅର୍ଥ ହେଲା ରହିଯିବା ବା ପଛଘୁଞ୍ଚା ଦିଅ ନାହିଁ। ତାପରେ କ'ଣ ଦେଲା? ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ୍ ନ ପ୍ରମୋଦିତବ୍ୟମ୍। ତ ସ୍ୱାଧ୍ୟାୟ ଶବ୍ଦର ଅର୍ଥ ଆମେ ଜାଣିଥିଲେ ପାଠ ଏବଂ ପଠନ, ମାନେ ସ୍ୱାଧ୍ୟାୟ, ସ୍ୱ ଅଧ୍ୟାୟ ମାନେ ପଢ଼ା କାର୍ଯ୍ୟକ୍ରମରୁ, ଏବଂ ପ୍ରବଚନାଭ୍ୟାମ୍, ପ୍ରବଚନ ଶବ୍ଦର ଅର୍ଥ କ'ଣ? ଭଲ ବଚନ। ପ୍ରବଚନ ମାନେ ସୁବଚନ, କିଛି ଭଲ କଥା। ତ ପାଠ ପଠନ ଏବଂ ପ୍ରବଚନରୁ ବା ଭଲ ବଚନରୁ ନ ପ୍ରମୋଦିତବ୍ୟମ୍, ବିରତ ହୁଅ ନାହିଁ। ଆମେ ଭଲ ପାଠ ପଢ଼ିବା ଏବଂ ସର୍ବଦା ଭଲ କଥା ମଧ୍ୟ ଶୁଣିବା। ଦେବ ପିତୃକାର୍ୟାଭ୍ୟାମ୍ ନ ପ୍ରମୋଦିତବ୍ୟମ୍। ଦେବ, ଦେବ ମାନେ ହେଲା ଦେବତା, ପିତୃ ମାନେ ହେଲା ମାତା ପିତାଙ୍କର କର୍ମ। ତେଣୁ ଦେବତାଙ୍କର ଏବଂ ମାତା ପିତାଙ୍କର କାର୍ଯ୍ୟରୁ କେବେ ବି କ'ଣ ବିରତ ହୁଅ ନାହିଁ। ମାନେ କ'ଣ? ଦେବତାଙ୍କ ମାନେ ଆରାଧନା, ଦେବ ଆରାଧନା ମାନେ ପୂଜା ପାଠରୁ ଏବଂ ମାତା ପିତାଙ୍କର ସେବାରୁ କେବେ ବି ପଛଘୁଞ୍ଚା ଦିଅ ନାହିଁ ବା କେବେ ବି ବିରତ ହୁଅ ନାହିଁ। ସର୍ବଦା ଭଗବାନଙ୍କୁ ଆରାଧନା କର ଏବଂ ନିଜ ପିତା ମାତାଙ୍କର ସେବା କର। ତାପରେ ଦେଖ ପିଲେମାନେ, କ'ଣ ଦେଇଛି? ମାତୃଦେବୋ ଭବ। ଏଇ ଯେଉଁ ବାକ୍ୟଟିର ଅର୍ଥ କ'ଣ? ମାତୃଦେବ, ତ ମାତୃ ମାନେ ମା, ଦେବ ମାନେ ଭଗବାନ। ତ ମା ଭଗବାନଙ୍କ ସମାନ ଅଟନ୍ତି। ମାତୃଦେବ ଭବ, ମାତା ଭଗବାନ ଅଟନ୍ତି, ମାତା ଭଗବାନଙ୍କ ସମାନ ଅଟନ୍ତି। ପିତୃଦେବ ଭବ, ପିତା ମଧ୍ୟ ଭଗବାନଙ୍କ ସମାନ ଅଟନ୍ତି। ମାତା ଭଗବାନ ଅଟନ୍ତି, ପିତା ମଧ୍ୟ ଭଗବାନ ଅଟନ୍ତି। ମାତୃଦେବ ଭବ, ପିତୃଦେବ ଭବ। ଆଚାର୍ଯ୍ୟ ଦେବ ଭବ, ଆଚାର୍ଯ୍ୟ ମାନେ ଶିକ୍ଷକ ମଧ୍ୟ ଦେବତାଙ୍କ ସମାନ ଅଟନ୍ତି। ତାପରେ ଦେଲା ଅତିଥି ଦେବ ଭବ। ଏଇଟା ସମସ୍ତେ ଜାଣିଥିବ। ଅତିଥି, ଘରକୁ ଆସିଥିବା ଅତିଥି, ସିଏ ମଧ୍ୟ ଦେବତାଙ୍କ ତୁଲ୍ୟ ଅଟନ୍ତି ବା ଦେବତାଙ୍କ ଭଳି ଅଟନ୍ତି। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ମାତା, ପିତା, ଆଚାର୍ଯ୍ୟ ବା ଶିକ୍ଷକ ଏବଂ ଅତିଥି, ଏମାନେ ସମସ୍ତେ ଦେବତାଙ୍କ ତୁଲ୍ୟ ବା ଦେବତାଙ୍କ ସମାନ ଅଟନ୍ତି। ଭଗବାନଙ୍କୁ ଆମେ ଯେଉଁଭଳି ଭକ୍ତି କରୁଛେ, ଏମାନଙ୍କୁ ମଧ୍ୟ ଆମେ ସେଇଭଳି ଭକ୍ତି ଏବଂ ଭଦ୍ରାମି ପ୍ରଦର୍ଶନ କରିବା। ୟାନି ଅନବଦ୍ୟାନି କର୍ମାଣି ତାନି ସେବିତବ୍ୟାନି ନ ଇତରାଣି। ତ ଏଠି କ'ଣ ଦେଲା? ୟାନ୍ୟବଦ୍ୟାନି, ସନ୍ଧି ହେଇଛି, ଯାନି ଯୁକ୍ତକ ଅନବଦ୍ୟାନି, ହେଲା। ତ ଯାନି ଅନବଦ୍ୟାନି କର୍ମାଣି ତାନି ସେବିତବ୍ୟାନି। ତ ଯେଉଁ କର୍ମ ଗୁଡ଼ିକ କରିବାର ଯୋଗ୍ୟ, ହେଲା, ଯେଉଁ କର୍ମ ଗୁଡ଼ିକ କରିବାର ଯୋଗ୍ୟ, ସେଇ କର୍ମ ଗୁଡ଼ିକୁ କେବଳ କରିବ। ତାନି ସେବିତବ୍ୟାନି, ସେବିତବ୍ୟାନି ମାନେ କରିବା ଉଚିତ। ତ ଯେଉଁ କର୍ମ ଗୁଡ଼ିକ କରିବାର ଯୋଗ୍ୟ, କେବଳ ସେଇ କର୍ମ ଗୁଡ଼ିକ କରିବ। ଆଚ୍ଛା, କରିବାର ଯୋଗ୍ୟ ମାନେ କ'ଣ? ମାନେ ଯେଉଁଗୁଡ଼ିକ ଭଲ କାର୍ଯ୍ୟ, ଯେଉଁଗୁଡ଼ିକ ସୁକାର୍ଯ୍ୟ, କେବଳ ସେଇଗୁଡ଼ିକ ହିଁ କରିବ। ନ ଇତରାଣୀ, ତା ଛଡ଼ା ଅନ୍ୟ କୌଣସି କାର୍ଯ୍ୟ ନୁହଁ। ଏହାର ଅର୍ଥ କ'ଣ? ଏଇ ବାକ୍ୟଟିର ଟିକେ କନଫ୍ୟୁଜିଂ ତ ଲାଗିଲା ପିଲାମାନେ ତୁମକୁ। ତାହେଲେ ତାର ଅର୍ଥ କ'ଣ ନା ଯାନି ଅନବଦ୍ୟାନି, ଯେଉଁ କର୍ମ ଗୁଡ଼ିକ କରିବାର ଯୋଗ୍ୟ ବା ଯେଉଁଗୁଡ଼ିକ ଭଲ କର୍ମ, କେବଳ ସେଇଗୁଡ଼ିକୁ ହିଁ କର, ତା ଛଡ଼ା ଅନ୍ୟ କୌଣସି କର୍ମକୁ କର ନାହିଁ। ଇତରାଣୀ ମାନେ ଅନ୍ୟ କୌଣସି। ତ ଭଲ, ସର୍ବଦା ଭଲ କାମ କର, ହେଲା। ତ ଏହାର ଅର୍ଥ ହେଲା ସର୍ବଦା ଭଲ କାମ କର, ତାକୁ ଛାଡ଼ିକି ଅଲଗା କାମ କିଛି କରନି। ଯେଉଁଗୁଡ଼ିକ ଭଲ କାମ, ସେଗୁଡ଼ିକ ହିଁ କର। ଯାନି ଅସ୍ମାକಂ ସୁଚରିତାନି ତାନି ତ୍ୱୟୋପସ୍ୟାନି ନ ଇତରାଣୀ। ତ ୟାର ଅର୍ଥ କ'ଣ? ଯାହା ଆମମାନଙ୍କର ଆଦର୍ଶ ଚରିତ, ତାହା ହିଁ ଉପାସନା କର, ଅନ୍ୟକୁ ନୁହଁ। ଆଦର୍ଶ ଚରିତ ମାନେ କ'ଣ? ଯାନି ଅସ୍ମାକମ୍, ସନ୍ଧି ହେଇଛି, ଯାନି ଯୁକ୍ତକ ଅସ୍ମାକମ୍। ଅସ୍ମାକମ୍ ମାନେ ଆମମାନଙ୍କର। ସୁଚରିତାନି ମାନେ କ'ଣ? ଆଦର୍ଶ ଚରିତ। ଯେଉଁଟା ଠିକ୍ କାମ, ଯେଉଁଟା ଆଦର୍ଶ ଚରିତ, ତାହା ହିଁ ଉପାସନା କର। ତାନି ତ୍ୱୟ ଉପାସ୍ୟାନି। ତ୍ୱୟ ମାନେ ତୁମମାନଙ୍କ ଦ୍ୱାରା ଉପାସନା କରିବା ଉଚିତ। ତେଣୁ ଯେଉଁଟା ଆଦର୍ଶ ଚରିତ, ତୁମେ ତାହା ହିଁ ଉପାସନା କର, ଅନ୍ୟକୁ ନୁହଁ। ନୋ ଇତରାଣି ମାନେ ଯେଉଁଟା ଭଲ କାମ, ତୁମେ ତାକୁ କର ଏବଂ ଯେଉଁଟା ଆଦର୍ଶ ଚରିତ। ଆମେ ଯେମିତି ପଢ଼ୁଛେ ଆଦର୍ଶ ଛାତ୍ରର ଲକ୍ଷଣ, ତ ଗୋଟେ ଆଦର୍ଶ ଛାତ୍ର କେଉଁଭଳି କାର୍ଯ୍ୟ କରିବା ଉଚିତ? ତ ଆଦର୍ଶ ଚରିତ୍ର ମାନେ କ'ଣ? ଜଣଙ୍କର ଚରିତ୍ର କେଉଁଭଳି ହେବା ଉଚିତ? ତ ଯେଉଁଗୁଡ଼ିକ ଭଲ ଚରିତ୍ର, କେବଳ ତାହା ହିଁ କର, ତା ଛଡ଼ା ଅଲଗା କିଛି କାମ କର ନାହିଁ। ତ ଯେଉଁଗୁଡ଼ିକ ଭଲ ଚରିତ୍ରବାନ, ଯେଉଁଗୁଡ଼ିକ ଚରିତ୍ରବାନ ବ୍ୟକ୍ତିର କାର୍ଯ୍ୟ ହେବା କଥା, ସେଇଗୁଡ଼ିକୁ ହିଁ ତୁମେମାନେ ଆଚରଣ କର ବା ଉପାସନା କର। ମା ହିଂସିଃ ପୁରୁଷାନ୍ ପଶୂଂଶ୍ଚ। ମା ଶବ୍ଦର ଅର୍ଥ ମୁଁ କହିଥିଲି ନ ବା ନାହିଁ, ହେଲା? ତ ଏଠି ସେ କହିଲା, ହିଂସା କର ନାହିଁ। କାହାକୁ ହିଂସା କର ନାହିଁ? ପୁରୁଷାନ୍, ପୁରୁଷମାନଙ୍କୁ। ଆଉ କ'ଣ? ପଶୂଂଶ୍ଚ। ତ ଚ ଏଠି ଯେଉଁ ଲେଖିଛି, ସେ ଆକ୍ଚୁଆଲି ସନ୍ଧି ହେଇଛି ଚ। ତ ଚ ଶବ୍ଦର ଅର୍ଥ ହେଲା ମଧ୍ୟ ବା ହିଁ, ହେଲା? ତ ଏଠି କହିଲା, ପୁରୁଷ ଏବଂ ପଶୁମାନଙ୍କର ତୁମେ ହିଂସା କର ନାହିଁ। ମାନେ କ'ଣ? ଲୋକମାନଙ୍କୁ ଏବଂ ମନୁଷ୍ୟମାନଙ୍କୁ ଏବଂ ପଶୁମାନଙ୍କଠି ତୁମେ ହିଂସା ଆଚରଣ କର ନାହିଁ, ହେଲା? ସମସ୍ତଙ୍କ ପ୍ରତି ଦୟାବାନ ହୁଅ। ମା ଗୃଧଃ କସ୍ୟସ୍ୱିଦ୍ ଧନମ୍। ଆଚ୍ଛା, ଗୃଧ ଶବ୍ଦର ଅର୍ଥ ଏଠି କ'ଣ? ଲୋଭ, ହେଲା? ଗୃଧ ଶବ୍ଦର ଅର୍ଥ ହେଉଛି ଲୋଭ। ତ ମା, ନାହିଁ, ଆମେ ଜାଣିଲେ ମା ମାନେ ନାହିଁ। ତ କର ନାହିଁ, କ'ଣ କର ନାହିଁ ନା ଲୋଭ କର ନାହିଁ। କସ୍ୟସ୍ୱିଦ୍ ଧନମ୍, ଅନ୍ୟର ଧନରେ ଲୋଭ କର ନାହିଁ। ତୁମେମାନେ ଯଦି ଅନ୍ୟ କାହାରଠୁ ଦେଖିଲ ତାର 2000 ଟଙ୍କା ଅଛି, ଆରେ ତାଠି 2000 ଟଙ୍କା ଅଛି, ମୁଁ ପାଇଯାଆନ୍ତି କି, କେତେ ବଢ଼ିଆ ହୁଅନ୍ତା ନା, ତାହା ଭୁଲ କାମ। ଅନ୍ୟର ଧନରେ ଲୋଭ ପ୍ରକାଶ କର ନାହିଁ। ଉତ୍ତିଷ୍ଠତ ଜାଗ୍ରତ। ଉତ୍ତିଷ୍ଠତ ମାନେ ଠିଆ ହୁଅ। ଉତ୍ତିଷ୍ଠତ ମାନେ ଠିଆ ହେବା, ଜାଗ୍ରତ ମାନେ ଉଠି ପଡ଼। ଠିଆ ହୁଅ ଆଉ ଉଠି ପଡ଼ ମାନେ ତମେ ଯେଉଁ ସୁପ୍ତ ଅବସ୍ଥାରେ ଅଛ, ତୁମେ ଯେଉଁ ଶୋଇ ରହିଛ, ଉଠି ପଡ଼। ପ୍ରାପ୍ୟ ବରାନ୍ ନିବୋଧତ। ପ୍ରାପ୍ୟ ଶବ୍ଦର ଅର୍ଥ ହେଲା ଯାହା ପ୍ରାପ୍ତ ହେବାର ଯୋଗ୍ୟ ତାକୁ ବରାନ୍ ମାନେ ସେଇ ଜ୍ଞାନକୁ, ନିବୋଧତ ମାନେ ବୁଝିନିଅ। ମାନେ କ'ଣ ଏଠି ଏଇ ଯେଉଁ ବାକ୍ୟଟିର ଅର୍ଥ କ'ଣ ହେଲା? ଯାହା ପ୍ରାପ୍ତ ହେବାର ଯୋଗ୍ୟ, ସେଇ ଜ୍ଞାନକୁ ଭଲ କରି ବୁଝିନିଅ। ମାନେ କ'ଣ? ଯେଉଁ ଜ୍ଞାନ ଆମକୁ ଜାଣିବା ଉଚିତ ବା ଯେଉଁ ଜ୍ଞାନକୁ ଆମେ ପ୍ରାପ୍ତ କରିବାର ଉଚିତ। ବରାନ ଶବ୍ଦର ଅର୍ଥ ହେଲା ଜ୍ଞାନ, ନିବୋଧତ ମାନେ ହେଲା ବୁଝିନିଅ, ହେଲା? ପ୍ରାପ୍ୟ ମାନେ ଯାହା ପାଇବାର ଯୋଗ୍ୟ, ହେଲା? ଆମେ କହିଲେ ପ୍ରାପ୍ୟ, ଓଡ଼ିଆରେ ବି ଆମେ ମାନେ ସେଇଟା ପଢ଼ିବେ, ଯାହା ପାଇବାର ଯୋଗ୍ୟ। ମୁଁ ହେଲେ କହିଲି, ମୁଁ ଚାକିରି କଲି କିନ୍ତୁ ମୋତେ ମୋ ପ୍ରାପ୍ୟ ମିଳିଲା ନାହିଁ। ମାନେ ମୁଁ ଚାକିରି କଲା ପରେ ଯେଉଁ ଦରମାଟି ପାଇବାର ଯୋଗ୍ୟ, ତାହା ମୁଁ ପାଇଲି ନାହିଁ। ତେଣୁ ପ୍ରାପ୍ୟ ମାନେ ଯାହା ପ୍ରାପ୍ତ ହେବାର ଯୋଗ୍ୟ, ସେଇ ଜ୍ଞାନକୁ ତୁମେମାନେ ଭଲ କରି ବୁଝିନିଅ। ମାନେ ଯେଉଁ ଜ୍ଞାନଟା ତୁମେମାନେ ପାଇବା ଉଚିତ, ସେଇ ଜ୍ଞାନକୁ ଭଲ ଭାବରେ ବୁଝ। ଏଷ ଆଦେଶ, ଏହା ହିଁ ହେଉଛି ତୁମମାନଙ୍କ ପାଇଁ ମୋର ଆଦେଶ। ଏଷ ଉପଦେଶ, ଏହା ହିଁ ହେଉଛି ତୁମମାନଙ୍କ ପାଇଁ ମୋର ଉପଦେଶ ମଧ୍ୟ। ଏଷା ବେଦୋପନିଷଦ, ଏହା ମୋର ଉପନିଷଦ ନୁହଁ, ଏହା କ'ଣ? ବେଦର ଉପନିଷଦ। ଏହା ବେଦର, ବେଦ ତୁମମାନଙ୍କୁ ଏ କଥା କହିଛି। ଏତଦ୍ ଅନୁଶାସନମ୍, ଏହା ହିଁ ହେଉଛି ଅନୁଶାସନ। ଏବଂ ଉପାସିତବ୍ୟମ୍, ତ ଏହା ହିଁ ତୁମମାନଙ୍କ ଦ୍ୱାରା ଉପାସନ କରିବା ଉଚିତ। ତେଣୁ ତୁମମାନଙ୍କ ଦ୍ୱାରା କ'ଣ ଉପାସନା କରିବ, କ'ଣ ଉପାସନା କରିବା ଉଚିତ ନା ସେଇ ଜ୍ଞାନକୁ ତୁମେମାନେ ଭଲ ଭାବରେ ବୁଝ। କେଉଁ ଜ୍ଞାନ ନା ବେଦରେ, ଶାସ୍ତ୍ରରେ ଯେଉଁ ଜ୍ଞାନକୁ ଲେଖାଯାଇଛି, ଯେଉଁ ଜ୍ଞାନକୁ ତୁମେ ପ୍ରାପ୍ତ କଲେ ନିଜର ଲକ୍ଷ୍ୟସ୍ଥଳ ପାଇପାରିବ, ନିଜର ଗୋଲକୁ ତୁମେ ଆଚିଭ୍ କରିପାରିବ, ସେଇ ଜ୍ଞାନକୁ ତୁମେ ଭଲ ଭାବରେ ବୁଝ, ହେଲା? ପିତାଙ୍କୁ, ମାତାଙ୍କୁ, ଅତିଥିଙ୍କୁ, ଆଚାର୍ଯ୍ୟଙ୍କୁ ଦେବତା ବୋଲି ମାନ, ହେଲା? ସର୍ବଦା ସତ୍ୟ କୁହ, ଧର୍ମ ଆଚରଣ କର, ପାଠରୁ କେବେ ବି ନିଜକୁ ଦୂରେଇ ରଖ ନାହିଁ। ସର୍ବଦା ଉତ୍ତିଷ୍ଠତ ଜାଗ୍ରତ, ଉଠ, ଠିଆ ହୁଅ। ତେଣୁ ଏହା ହିଁ ହେଉଛି ତୁମମାନଙ୍କ ପାଇଁ ବେଦର ଉପନିଷଦ, ବେଦର ଆଦେଶ ତୁମମାନଙ୍କ ପାଇଁ ଯେ ତୁମେମାନେ ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲ, ହେଲା? ଯେଉଁ ଯାକେ ଲକ୍ଷ୍ୟ ପ୍ରାପ୍ତି ହୋଇନାହିଁ, ସେଇ ପର୍ଯ୍ୟନ୍ତ ତୁମେମାନେ ନିଜ କର୍ମସ୍ଥଳରେ ଆଗେଇ ଚାଲ, ନିଜର କର୍ତ୍ତବ୍ୟ କରିଚାଲ। ମୋତେ ଆଜି 50% ମିଳିଛି, ମୁଁ ଯଦି ଭାବିବି ମୁଁ ଆସନ୍ତା ପରୀକ୍ଷାରେ 90% ରଖିବି, ଶୋଇ ଶୋଇକି ତ ରଖିପାରିବିନି ନା। ମୁଁ ଯଦି ନିରନ୍ତର ପରିଶ୍ରମ କରିବି, ଦେଖିବା କେତେ। ମୁଁ ଯଦି ପରିଶ୍ରମ କରିବି, ମୁଁ ଯେତେ ବଡ଼ ମୂର୍ଖ ହେଇଥାଏ ନା କାହିଁକି, ନିଶ୍ଚୟ ଭାବେ ମୋ ଲକ୍ଷ୍ୟରେ ଆଜି ନହେଲେ କାଲି ନିଶ୍ଚୟ ଭାବେ ପହଞ୍ଚିବି, ଯଦି ମୁଁ ନିରନ୍ତର ପରିଶ୍ରମ କରିବି। ବୁଝିପାଇଲ ତ ବିଷୟ? ପିଲାମାନେ, ଯଦି ବିଷୟଟି ବୁଝିପାଇଲ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କର। ଧନ୍ୟବାଦ।